नमस्कार। लोड़ा नहीं बोमा की बारूद, आवश्यक नहीं गुड़ी गोला की विस्फोरक, विशाल सैन्य बाहिनी भी बेकार, कारण बदलिवाकु जाउछि युद्धर रूपरेख। केवल गोटिए अस्त्ररे शत्रुर खेल खतम, ताहा पुणी आखि पिछुलाके शत्रु जानिबा पूर्वरु तयारी हेलाणी एपरी केतेक सांघातिक अस्त्र आउ एसबु अस्त्ररे निर्णायक हेउछि प्रजुक्ति। अत्याधुनिक प्रजुक्ति रे विश्वर महाशक्ति विकसित करुछन्ति हाईटेक वेपन। से देश सेते शक्तिशाली जहां पाखरे जेते उन्नत अस्त्रशस्त्र रहिछि। प्रतिदिन नुआ नुआ ज्ञान कौशल रे निर्माण हेउछि अत्याधुनिक अस्त्रशस्त्र। आउ एभली क्षेत्र रे विश्वर सबुठु पावरफुल देश आउ पादे आगे सारिछि। निर्माण करिबा सह मैदान रे मुतयन करि सारिलाणी आधुनिक जुगर सबुठु पावरफुल वेपन। आगकु बदलि जीव युद्धर चित्र, यहाँ सामनारे हार मानिब सबु अस्त्र, करिब एभली विनाश जहां केही केबे भी कल्पना करिनथिबे। आखि पिछुड़ा के सबु किछि समाप्त, आधुनिक जुगर सबुठु मारात्मक अस्त्र लेजर वेपन। ଏହା ହିଁ ସତ। ଏପର୍ଯ୍ୟନ୍ତ ପରମାଣୁ ବୋମାକୁ ନେଇ ଆତଙ୍କରେ ଥିଲା ସାରା ବିଶ୍ୱ। ଅନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଥିଲା, ହେଲେ ସେଗୁଡ଼ିକର ବ୍ୟବହାର ଥିଲା ଅତି ମହଙ୍ଗା। ଏବେ ଯେଉଁ ଅସ୍ତ୍ର ସାମ୍ନାକୁ ଆସିଛି ତାହା ସାରା ବିଶ୍ୱ ପାଇଁ ଚିନ୍ତାଜନକ। ଏମିତି ଅସ୍ତ୍ର ଯାହା ବଦଳାଇଦେବ ଯୁଦ୍ଧର ସାମଗ୍ରିକ ଚିତ୍ର, ଯାହା ଲେଖିବ ବିନାଶର ନୂଆ ପରିଭାଷା। ମାନବ ସଭ୍ୟତା ପାଇଁ ସବୁଠୁ ମାରାତ୍ମକ ଅସ୍ତ୍ର ଲେଜର ୱେପନ। ଏହି ଅସ୍ତ୍ର କେତେ ଖତରନାକ ହୋଇପାରେ ତାହା ଏହି ଦୃଶ୍ୟରୁ ହିଁ ଅନୁମାନ ଲଗାଇ ହେବ। ମାଇଲ ମାଇଲ ଦୂରରୁ ଏହା ଶତ୍ରୁକୁ ଟାର୍ଗେଟ କରିବାରେ ସକ୍ଷମ। ତଥ୍ୟଚ୍ୟୁତ ହେବାର ଆଶଙ୍କା ହିଁ ନାହିଁ, ମାନେ ଯାହାକୁ ଟାର୍ଗେଟ କଲା ତାର ଅନ୍ତ ସୁନିଶ୍ଚିତ। ସବୁଠୁ ବଡ଼ କଥା ହେଉଛି ଏଭଳି ଅସ୍ତ୍ରର କେବଳ ତିଆରି ସରିନି, ବରଂ ଏହା ଯୁଦ୍ଧ ପାଇଁ ଏକଦମ ପ୍ରସ୍ତୁତ। ଏହି ଅସ୍ତ୍ର କେତେ ସାଂଘାତିକ ତାହା ତାର କାର୍ଯ୍ୟରୁ ହିଁ ଅନୁମାନ ଲଗାଇହେବ। ଟାର୍ଗେଟ ଉପରେ ଫୋକସ୍ କରିବା ପରେ ସେଠାରେ ପ୍ରାୟ 1000 ଡିଗ୍ରୀର ତାପମାତ୍ରା ସୃଷ୍ଟି କରେ, ଆଉ ଏହାକୁ ଜାଳି ପୋଡ଼ି ଧ୍ୱଂସ କରିଦିଏ। ଏହାର ସ୍ପିଡ୍ ବାଲିଷ୍ଟିକ୍ ମିସାଇଲର ଗତିଠାରୁ ଅଧିକ ତୀବ୍ର, ଆଉ ଟାର୍ଗେଟ କରୁ କରୁ ଏହା ଶତ୍ରୁର ଅନ୍ତ କରିଦେଇଥାଏ। ଏହି ଅସ୍ତ୍ରରୁ ବାହାରିଥାଏ ଫୋଟନ, ଯାହା ଆଲୋକ ଗତିରେ ଯାଇ ନିଜ ଟାର୍ଗେଟକୁ ଭେଦ କରିଥାଏ। ସବୁଠୁ ବଡ଼ କଥା ହେଉଛି ଏଥିରେ ଆଦୌ ଶବ୍ଦ ହୁଏ ନାହିଁ। ଏହାର ଆଉ ଏକ ବିଶେଷତ୍ୱ ହେଲା ଏହି ଲେଜରକୁ ଦେଖିବା ମଧ୍ୟ ଅସମ୍ଭବ। ଏସବୁରୁ ଅନୁମାନ ଲଗାଇ ହେବ ଏହି ଅସ୍ତ୍ର କେତେ ମାରାତ୍ମକ। 2010 ମସିହାରେ ଏହାର ନିର୍ମାଣ ପ୍ରକ୍ରିୟା ଆରମ୍ଭ କରିଥିଲା ଆମେରିକା। ପ୍ରାୟ 2 ବର୍ଷ ପରେ ଏହାର ପ୍ରଥମ ପରୀକ୍ଷଣ କରାଗଲା, ଯାହା ସଫଳ ହୋଇଥିଲା। ହେଲେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ଲାଗିଗଲା ପ୍ରାୟ 4 ବର୍ଷ, ଆଉ ତୟାର ହୋଇଗଲା ଆଧୁନିକ ଯୁଗର ଅନ୍ୟତମ ସାଂଘାତିକ ଅସ୍ତ୍ର ଲେଜର ୱେପନ। ଏହାର ନିର୍ମାଣ କରିଛି କାର୍ଲୋସ୍ ଡିଫେନ୍ସ ଆଣ୍ଡ ସିକ୍ୟୁରିଟି ସଲ୍ୟୁସନ୍। 2014 ମସିହାରେ ଏହାକୁ ୟୁଏସ୍ ନେଭିରେ ସାମିଲ କରାଗଲା, ଆଉ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ଟ୍ରାଏଲରେ ରଖାଗଲା। ପରମାଣୁ ଅସ୍ତ୍ର ପରେ ଏହା ପାଲଟିଛି
ଆମେରିକା ନୌସେନାର ସବୁଠାରୁ ଶକ୍ତିଶାଳୀ ୱିପନ୍। ହଲିଉଡ୍ର ଅନେକ ମୁଭିରେ ଦେଖିବାକୁ ମିଳିଛି ଏହି ଲେଜର ୱିପନ୍। ମୁଭିରେ ଏହି ଦୃଶ୍ୟ ଅତ୍ୟନ୍ତ ରୋମାଞ୍ଚକର, ମାତ୍ର କିଛି ସମୟର ଏହି ଦୃଶ୍ୟ ବଢ଼ାଇ ଦିଏ ମୁଭିର ଏଣ୍ଟରଟେନମେଣ୍ଟ। ହେଲେ ପରଦାର ଦୃଶ୍ୟ ସିନା ରୋମାଞ୍ଚକର, କିନ୍ତୁ ପ୍ରକୃତ ଲେଜର ୱିପନ୍ ତାଠାରୁ ଆହୁରି ଖତରନାକ। ଲେଜର ୱିପନ୍ ନିହାତି ଶକ୍ତିଶାଳୀ, କିନ୍ତୁ ଏହାକୁ ଚଳାଇବା ଏତେ ସହଜ ନୁହେଁ। ଏଥିରୁ ଅତ୍ୟଧିକ ଶକ୍ତି ଉତ୍ପନ୍ନ ହୋଇଥାଏ, ତେବେ ଏହାକୁ ପ୍ରତିକୂଳ ପାଗରେ ବ୍ୟବହାର କରିବା ସବୁଠୁ ଚ୍ୟାଲେଞ୍ଜିଂ। ବେଳେବେଳେ ଏହା ନିଜ ପାଇଁ ମଧ୍ୟ ବିପଦକୁ ଡାକି ଆଣିବାର ଆଶଙ୍କା ରହିଛି। ଆଉ ଅନ୍ତର୍ଜାତୀୟ ଚୁକ୍ତି ଅନୁଯାୟୀ କୌଣସି ପ୍ରକାର ପ୍ରାଣଘାତକ ଲେଜର ୱିପନ୍କୁ ସିଧାସଳଖ କୌଣସି ମଣିଷ ଉପରେ ବ୍ୟବହାର କରାଯାଇପାରିବନି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। Targets destroyed. ଲେଜର ୱେପନକୁ ନୂଆ ହତିଆର କରିବ ଆମେରିକା, ଏହାକୁ କାଉଣ୍ଟର କରିବାକୁ ତୟାର ରୁଷିଆ। ତିଆରି କରୁଛି ଏମିତି କିଛି ୱେପନ ଯାହାକୁ ସାଟେଲାଇଟ୍ ବି ଧରିବାରେ ସଫଳ ହେବନି। ଏହାର ପଞ୍ଚମ ସଫଳ ଅପରେସନ କରିସାରିଛି ରୁଷିଆ, ଆଉ ଦାବି କରୁଛି ଏହା ଆମେରିକା ବିରୋଧରେ ହେବ ରୁଷିଆର ସବୁଠୁ ପାୱାରଫୁଲ ଅସ୍ତ୍ର। ଆକାଶରେ ଯୁଦ୍ଧ ପାଇଁ ଅତ୍ୟାଧୁନିକ ଅସ୍ତ୍ର, ଶତ୍ରୁକୁ ମାତ୍ ଦେବାକୁ ଅଭୂତପୂର୍ବ ପ୍ରୟାସ, ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ରୁଷିଆ ଦୁହେଁ ଦୁହିଁଙ୍କୁ ମାତ୍ ଦେବାକୁ ସବୁବେଳେ ତୟାର। କିଏ କାହାଠାରୁ ଅଧିକ ଶକ୍ତିଶାଳୀ ସେଥିଲାଗି ଚାଲିଛି ଜୋରଦାର ପ୍ରତିଯୋଗିତା। ଅବଶ୍ୟ ନିକଟରେ ଏମାନଙ୍କ ଭିତରେ କୌଣସି ଯୁଦ୍ଧର ଆଶଙ୍କା ନାହିଁ, ତଥାପି ଉଭୟ ଦେଶ ନିଜ ଶକ୍ତି ବୃଦ୍ଧି କରିବାରେ ଲାଗିଛନ୍ତି। ସବୁଠୁ ଶକ୍ତିଶାଳୀ ହେବା ଦୌଡ଼ରେ ପାଦେ ଆଗକୁ ଆଗେଇଛି ଆମେରିକା, ଆଉ ତିଆରି କରିଛି ନୂଆ ଲେଜର ୱିପନ୍। ହେଲେ ପଛରେ କେମିତି ରହିବ ରୁଷିଆ? ଏହାର ଜବାବରେ ରୁଷିଆ ବି ତୟାର କରୁଛି କିଛି ଶକ୍ତିଶାଳୀ ଅସ୍ତ୍ର, ଆଣ୍ଟି ସାଟେଲାଇଟ୍ ୱିପନ୍। ଏହା ଏମିତି ଶକ୍ତିଶାଳୀ ଅସ୍ତ୍ର ଯାହା ଶତ୍ରୁକୁ ଅନ୍ଧ କରିପାରେ, ମାନେ ରୁଷିଆର ଏହି ଅସ୍ତ୍ର ସିଧା ସିଧା ଆଟାକ୍ କରିବ ଶତ୍ରୁର ସାଟେଲାଇଟ୍କୁ। ମହାକାଶରେ ସାଟେଲାଇଟ୍ ହେଉଛି ଗୋଟିଏ ଦେଶର ଆଖି, ଯଦି ଏହାକୁ ନଷ୍ଟ କରିଦିଆଯାଏ ତେବେ ଏହା ଶତ୍ରୁକୁ ଅନ୍ଧ କରିବା ସଙ୍ଗେ ସମାନ। 2016ରେ ଏହି ମିସାଇଲର ପରୀକ୍ଷଣ ପରେ ଚିନ୍ତିତ ହୋଇପଡ଼ିଥିଲା ଆମେରିକା। ପେଣ୍ଟାଗନ୍ ପକ୍ଷରୁ କୁହାଯାଇଥିଲା ଏହି ମିସାଇଲ ଆମେରିକାର ସମସ୍ତ ଯୋଗାଯୋଗ ଓ ନାଭିଗେସନ ସାଟେଲାଇଟ୍କୁ ବରବାଦ କରିବାରେ ସକ୍ଷମ। ରୁଷିଆର ଏହି ମିସାଇଲର ନାଁ ନୁଡୋଲ, ଯାହା ଉପରେ କଡ଼ା ନଜର ରଖିଛି ଆମେରିକା। ଏହା 500 ମାଇଲ ଦୂର ପର୍ଯ୍ୟନ୍ତ ବେଶ ଆରାମରେ ଲକ୍ଷ୍ୟଭେଦ କରିବାରେ ସଫଳ। କେବଳ ଏତିକିରେ ସୀମିତ ରହିନି ରୁଷିଆର ପ୍ରୟାସ, ରୁଷିଆର ଆଉ ଏକ ବଡ଼ ଉପଲବ୍ଧି ହେଉଛି ରୋବର୍ଟ ଟର୍ମିନେଟର। ଏହା ହେଉଛି ଏକ ପ୍ରକାର ଅତ୍ୟାଧୁନିକ ରୋବର୍ଟ ଯାହା ଯେକୌଣସି ଦେଶର ସେନାକୁ ସହଜରେ ହରାଇପାରିବ। ଏହି ରୋବର୍ଟ ମଣିଷ ପରି ଯେକୌଣସି କାର୍ଯ୍ୟ କରିବାକୁ ସକ୍ଷମ, ଫରକ କେବଳ ଏତିକି ଏହା ମଣିଷଠାରୁ ଅଧିକ ପାୱାରଫୁଲ। ଏବେ ଆସନ୍ତୁ ନଜର ପକାଇବା ରୁଷିଆର ଆଉ ଏକ ଗ୍ୟାଜେଟ୍ ଉପରେ। କଣ ଚମକି ପଡ଼ିଲେ କି? ଏହି କୁନି କୁନି ଅସରପା ହିଁ ହେଉଛନ୍ତି ରୁଷିଆର ଶକ୍ତିଶାଳୀ ୱିପନ୍। ଏହା କେବଳ ଶତ୍ରୁକୁ ଚକମା ଦେବ ତା ନୁହେଁ, ଯେକୌଣସି ଜାଗାରେ ଗୁପ୍ତଚର ଭାବେ କାମ ବି କରିପାରିବ। ତା ସହ ଆହୁରି କିଛି କାମ ଯାହାକୁ ରଖାଯାଇଛି ସମ୍ପୂର୍ଣ୍ଣ ସିକ୍ରେଟ। କେବଳ ଏତିକି ନୁହେଁ, ହାଇପରସୋନିକ ମିସାଇଲ କ୍ଷେତ୍ରରେ ମଧ୍ୟ ରୁଷିଆ ଜାରି ରଖିଛି ନିଜର ପ୍ରୟାସ।
ହୁଏତ କିଛି ବର୍ଷ ପରେ ଏ କ୍ଷେତ୍ରରେ ମିଳିପାରେ ସଫଳତା। ତେଣୁ ଆଗକୁ ରୁଷିଆ ମଧ୍ୟ ହାଇଟେକ୍ ଅସ୍ତ୍ରଶସ୍ତ୍ର କରି ନିଜକୁ ଶକ୍ତିଶାଳୀ କରିବାକୁ ଜାରି ରଖିଛି ପ୍ରୟାସ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ଆଧୁନିକ ଯୁଦ୍ଧାସ୍ତ୍ର ନିର୍ମାଣ କ୍ଷେତ୍ରରେ ଆମ ଦେଶ ବି କିଛି ପଛରେ ପଡ଼ିନି। ଭାରତରେ ବିକଶିତ ହେଉଛି ଏମିତି କେତେକ ଯୁଦ୍ଧାସ୍ତ୍ର ଯାହା ପାକିସ୍ତାନ, ଚୀନ କଥା ଛାଡ଼ନ୍ତୁ, ରୁଷିଆ ପାଖରେ ବି ନାହିଁ। ସେ ସମ୍ପର୍କରେ ଜାଣିବା, କିନ୍ତୁ ସମୟ ହେଉଛି ସ୍ପେଶାଲ ରିପୋର୍ଟରେ ଏକ ବ୍ରେକ୍ର। ସାରା ବିଶ୍ୱର ଅଧିକାଂଶ ମହାଶକ୍ତି ଏବେ ଲେଜର ଟେକ୍ନୋଲୋଜି ଆଧାରିତ ଅସ୍ତ୍ର ବିକଶିତ କରିବାରେ ଲାଗିଛନ୍ତି, କିନ୍ତୁ ଭାରତ ବିକଶିତ କରୁଛି ଏମିତି କେତେକ ଅସ୍ତ୍ର ଯାହା କେବଳ ଆମେରିକାକୁ ଛାଡ଼ିଦେଲେ ବିଶ୍ୱର ଅନ୍ୟ କୌଣସି ଶକ୍ତି ପାଖରେ ନାହିଁ, ଯାହାର ନାଁ ଶୁଣିଲେ ଶତ୍ରୁ ଛାତିରେ ଛନକା ପଶୁଛି। ଆଉ ବଡ଼ କଥା ହେଉଛି, ପ୍ରତିରକ୍ଷା ବାହିନୀରେ ଏସବୁ ସାମିଲ ହେବାକୁ ଯାଉଛି ଖୁବ୍ ଶୀଘ୍ର। ବଦଳିଯିବ ଯୁଦ୍ଧର ରୂପରେଖ, ବଦଳିଯିବ ଆକ୍ରମଣର ତରିକା, ନା ଧୂଆଁ ଉଠିବ ନା ହେବ ବିସ୍ଫୋରଣ। ଭାରତ ହାତରେ ମହାଶକ୍ତିଶାଳୀ ଅସ୍ତ୍ର, ଯାହା ମିସାଇଲ ଠାରୁ ଅଧିକ ଶକ୍ତିଶାଳୀ। ମିସାଇଲ ଠାରୁ ଅଧିକ ତୀବ୍ର ଆଉ ମିସାଇଲ ଠାରୁ ଅଧିକ ଖତରନାକ। ମିସାଇଲ ଠାରୁ ଶହେ ଗୁଣା ଘାତକ, ମିସାଇଲ ଠାରୁ ହଜାରେ ଗୁଣା ସଠିକ। ଏଣିକି ଶତ୍ରୁର ଶେଷ ନୁହେଁ, ହେବ ଅନ୍ତିମ ସଂସ୍କାର। ଏହା ଏଭଳି ହତିଆର ଯାହା ରୁଷିଆ କି ଚୀନ ପାଖରେ ନାହିଁ। ପାକିସ୍ତାନ ତ ଏହାର ନାଁ ଶୁଣି ଘାବରାଇ ଗଲାଣି। ପୂର୍ବରୁ କେବଳ ଆମେରିକା ପାଖରେ ଅଛି, ଏହା ହେଉଛି ରେଲଗନ୍। ରେଲଗନ୍ ହେଉଛି ଏଭଳି ଏକ ପ୍ରକ୍ଷେପାସ୍ତ୍ର ଯାହା ଶବ୍ଦର ବେଗଠାରୁ ଅଧିକ ତୀବ୍ର ବେଗରେ ଅସ୍ତ୍ରକୁ ପ୍ରକ୍ଷେପଣ କରିଥାଏ। ଏହାକୁ ବନ୍ଧୁକ, ରକେଟ୍, ମିସାଇଲ ବା ଅନ୍ୟ କୌଣସି ଯୁଦ୍ଧାସ୍ତ୍ରରେ ଲଗାଯାଇପାରିବ। ଏହା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ପ୍ରଯୁକ୍ତିରେ କାମ କରେ। ଚୁମ୍ବକୀୟ କ୍ଷେତ୍ରରେ ଶକ୍ତି ସମ୍ପନ୍ନ ବିଜୁଳି ପ୍ରବାହ କରାଇ ଉଚ୍ଚ ଶକ୍ତି ଉତ୍ପନ୍ନ କରାଏ। ଏହାଦ୍ୱାରା ଫାୟାର କରି ଏକଦମ ତୀବ୍ର ବେଗ ଓ ସଠିକ ଲକ୍ଷ୍ୟସ୍ଥଳରେ ଅସ୍ତ୍ରକୁ ପହଞ୍ଚା ଯାଇଥାଏ। ଏହାର ବେଗ ଶବ୍ଦଠାରୁ 7-8 ଗୁଣା ଅଧିକ। ଭାରତର ଅନ୍ୟ ଏକ ମାରାତ୍ମକ ଅସ୍ତ୍ର ହେଉଛି DEW ବା ଡାଇରେକ୍ଟ ଏନର୍ଜି ୱେପନ୍। ଏହି DEW ହେଉଛି ବିଶ୍ୱର ଆଧୁନିକତମ ଅସ୍ତ୍ର। ଏହାକୁ ବିକଶିତ କରୁଛି ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂସ୍ଥାନ DRDO। ଷ୍ଟାର ୱାର୍ସ ସିନେମାରେ ଯେଭଳି ଦେଖାଯାଇଛି ସେଭଳି DEW-ରେ ଉଭୟ ଲେଜର ବିମ୍ ଓ ୱେବ୍ ପ୍ରଯୁକ୍ତି ବ୍ୟବହାର ହେବ। ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗକୁ କେନ୍ଦ୍ରିତ କରି ଯେକୌଣସି ଶତ୍ରୁ ଉପରେ ଏହାକୁ ପ୍ରୟୋଗ କରିବା ହେଉଛି ଏହି ଅସ୍ତ୍ରର ବିଶେଷତ୍ୱ। DEW 10,000 କିଲୋ ୱାଟ୍‌ର ଶକ୍ତି ଉତ୍ପନ୍ନ କରିବ। ସବ୍ ଆଟମିକ୍ ପାର୍ଟିକଲ ରୂପରେ ଏହା ଶତ୍ରୁକୁ ହିଟ୍ କରିବ। DEW ଆଖି ପିଛୁଳାକେ ଯେକୌଣସି ମିସାଇଲକୁ ଧ୍ୱଂସ କରିବାରେ ସକ୍ଷମ। ଯେକୌଣସି ମାନବ ବିହୀନ ବିମାନ ବା ଅସ୍ତ୍ରଶସ୍ତ୍ରକୁ ସହଜରେ ଦୂରରୁ ଧ୍ୱଂସ କରାଯାଇପାରିବ। କେବଳ ସେତିକି ନୁହେଁ, ଏହାର ଟାର୍ଗେଟ୍ ଏକଦମ ଠିକ୍। ସେହିପରି କମ୍ ଶକ୍ତି ସମ୍ପନ୍ନ ଲେଜର ବିମ୍କୁ ଡ୍ରୋନ୍, ବୋଟ୍ ଓ ଅନ୍ୟ ଯାନ ଉପରେ ପ୍ରୟୋଗ କରାଯାଇପାରିବ। ସ୍ଥଳ ଯୁଦ୍ଧରେ ବ୍ୟବହାର କରିବା ଲାଗି କମ୍ କ୍ଷମତା ସମ୍ପନ୍ନ ଲେଜର ଗନ୍ ମଧ୍ୟ ବିକଶିତ କରିଛି ଭାରତ। ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଜ୍ଞାନକୌଶଳରେ ଏସବୁକୁ ନିର୍ମାଣ କରାଯାଉଛି ଭାରତରେ। ହାଇଦ୍ରାବାଦର ସେଣ୍ଟର ଫର୍ ହାଇ ଏନର୍ଜି ସିଷ୍ଟମ ଆଣ୍ଡ ସାଇନ୍ସ ଚେସ୍ରେ ଏହା 800 ମିଟର ଟାର୍ଗେଟ୍କୁ ଧ୍ୱଂସ କରିବାରେ ସଫଳ ହୋଇଛି।
ସେହିପରି ଅଧିକ ଦୂରଗାମୀ ଲକ୍ଷ୍ୟଭେଦ ସମ୍ପର୍କିତ ପରୀକ୍ଷା ମଧ୍ୟ ଶେଷ ହୋଇଛି। ଗତବର୍ଷ ସେପ୍ଟେମ୍ବରରେ ହରିୟାଣାର ଟର୍ମିନାଲ ବାଲିଷ୍ଟିକ୍ ରିସର୍ଚ୍ଚ ଲାବୋରେଟୋରୀର ଫାୟାରିଂ ରେଞ୍ଜରେ ପରୀକ୍ଷା ହୋଇଛି। 115 କୋଟି ଟଙ୍କାର ଅର୍ଥ ଯୋଗାଇ ଦେଇଛନ୍ତି ସରକାର। ଏହାବାଦ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ପଲ୍ସ ଇଏମ୍ପି ଅସ୍ତ୍ରର ପରୀକ୍ଷଣ ମଧ୍ୟ ହୋଇଛି। ସଲିଡ୍ ଷ୍ଟେଟ୍ ଲେଜର ବିମ୍କୁ ଏୟାରକ୍ରାଫ୍ଟ ଓ ୱାର୍ସିପ୍ ଉପରେ କିଭଳି ପ୍ରୟୋଗ କରିହେବ ସେ ନେଇ ଅଧିକ ପରୀକ୍ଷା ଚାଲିଛି। ଏବେ ଲେଜର ପ୍ରଯୁକ୍ତି ବିକଶିତ କରିବାରେ ଲାଗିଛନ୍ତି ସବୁ ମହାଶକ୍ତି, କିନ୍ତୁ ଭାରତ ବିକଶିତ କରୁଛି ଅନ୍ୟ ଏକ ଅମୋଘ ଅସ୍ତ୍ର କାଲି, ଯାହାର ପୁରା ନାଁ ହେଉଛି କିଲେ ଆମ୍ପିୟର ଲାଇନର ଇଞ୍ଜେକ୍ଟର। ଏହା ସିଙ୍ଗିଲ୍ ସଟ୍ ଜିଗାୱାଟ୍ ଇଲେକ୍ଟ୍ରନ୍ ଏକ୍ଲିଲେଟର ପ୍ରଯୁକ୍ତିରେ କାମ କରେ। ଏହା ଇଲେକ୍ଟ୍ରନ୍କୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡିଏସନ୍ରେ ପରିଣତ କରି ଅତ୍ୟଧିକ ଶକ୍ତି ସମ୍ପନ୍ନ ତରଙ୍ଗରେ ପରିବର୍ତ୍ତିତ କରିଥାଏ। ଏହି ବିଶାଳ ଶକ୍ତି ତରଙ୍ଗ ଶତ୍ରୁର ମିସାଇଲ, ଏୟାରକ୍ରାଫ୍ଟ ବା ଅନ୍ୟ ଅସ୍ତ୍ରକୁ ଧ୍ୱଂସ କରିଦିଏ। ଏପରିକି ଏହାଦ୍ୱାରା ଶତ୍ରୁର ଉପଗ୍ରହକୁ ବି ଅନ୍ତରୀକ୍ଷରେ ଧ୍ୱଂସ କରାଯାଇପାରିବ। ପ୍ରାୟ 25 ବର୍ଷ ହେବ କାଳିର ବିକାଶ ଲାଗି ଗବେଷଣା ଚାଲିଛି। କାଳିକୁ ବିକଶିତ କରୁଛନ୍ତି ଡିଆର୍ଡିଓ ଓ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର। ଏହାର ପ୍ରୋଟୋଟାଇମ୍ ବିକଶିତ ହେବା ସହ ପରୀକ୍ଷଣ ଶେଷ ହୋଇଛି। ଏହାକୁ ବିମାନ ଓ ଅନ୍ୟ ଯୁଦ୍ଧଯାନରେ ଲଗାଯାଇପାରିବ। ଏସବୁ ଆଧୁନିକ ଯୁଦ୍ଧାସ୍ତ୍ରକୁ ବାରମ୍ବାର ପ୍ରୟୋଗ କରିହେବ, ପୁଣି ଏହାକୁ ପ୍ରସ୍ତୁତ କରିବା ଲାଗି ଖର୍ଚ୍ଚ ମଧ୍ୟ ନିହାତି କମ୍। ତେଣୁ ଆଗାମୀ ଦିନରେ ଏସବୁ ହିଁ ନିର୍ଦ୍ଧାରଣ କରିବ ଯୁଦ୍ଧର ଶୈଳୀ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। କେବଳ ଆମେରିକା, ରୁଷିଆ କି ଭାରତ ନୁହେଁ, ସାରା ବିଶ୍ୱରେ ଅନେକ ଦେଶ ବିକଶିତ କରୁଛନ୍ତି ଅନେକ ପ୍ରକାର ଆଧୁନିକ ଯୁଦ୍ଧାସ୍ତ୍ର। ଆଉ କିଛି ଏପରି ଯୁଦ୍ଧାସ୍ତ୍ର ସମ୍ପର୍କରେ ଜାଣିବା, କିନ୍ତୁ ସମୟ ହୋଇଛି ଆଉ ଏକ ବ୍ରେକ୍ର। ସମୟ ସହ ବଦଳୁଛି ଯୁଦ୍ଧର ପରିଭାଷା, ଏଣିକି ଆଉ ତୋପ କି ବନ୍ଧୁକ ନୁହେଁ, ଚାଲିବ ହାଇଟେକ୍ ଲଢ଼େଇ। ଏଥିପାଇଁ ନୂଆ ନୂଆ ହାଇଟେକ୍ ୱେପନ୍ ନିର୍ମାଣ କରୁଛନ୍ତି ବିଭିନ୍ନ ଦେଶ। କିଛି ଅତ୍ୟାଧୁନିକ ୱେପନ୍ ନିର୍ମାଣ ସରିଲାଣି, ଅନ୍ୟ କିଛିକୁ ନେଇ ଚାଲିଛି ଗବେଷଣା। ଆସନ୍ତୁ ଦେଖିବା ଆଗକୁ ଆସିବାକୁ ଯାଉଛି କି ପ୍ରକାର ଖତରନାକ ଅସ୍ତ୍ର। ହାଇଟେକ୍ ଯୁଦ୍ଧରେ ହାଇଟେକ୍ ଗ୍ୟାଜେଟ୍, ଟେକ୍ନୋଲୋଜି ଦ୍ୱାରା ସବୁଠୁ ଶକ୍ତିଶାଳୀ ହତିଆର, ଏମିତି ହତିଆର ଯାହାର ଶକ୍ତି କଳ୍ପନା କରିବା ମୁସ୍କିଲ। ଆସନ୍ତୁ ନଜର ପକାଇବା ଏମିତି କିଛି ଅସ୍ତ୍ର ଉପରେ ଯାହା ଖୁବ୍ ଶୀଘ୍ର ଯୁଦ୍ଧରେ ବ୍ୟବହାର ହେଉଥିବା ଦେଖିବାକୁ ମିଳିପାରେ। ସ୍ମାର୍ଟ ବୁଲେଟ୍ସ, ଟେକ୍ନୋଲୋଜିରେ ପ୍ରସ୍ତୁତ ଏମିତି ବୁଲେଟ୍ ଯାହାକୁ ରୋକିବା ଅସମ୍ଭବ। ଏହା ନିଜର ଟାର୍ଗେଟକୁ ମନେ ରଖିବାରେ ସକ୍ଷମ, ଖାଲି ସେତିକି ନୁହେଁ, ଦେଖିବାକୁ ଛୋଟ ହେଲେ ମଧ୍ୟ ଏହା ନିଜ ଟାର୍ଗେଟରେ ବିସ୍ଫୋରଣ କରିବାରେ ସକ୍ଷମ। ଭବିଷ୍ୟତରେ ଏହା ହୋଇପାରେ ସାଂଘାତିକ। ମାଇକ୍ରୋ ଆଣ୍ଡ ଷ୍ଟିଲ୍ ଡ୍ରୋନ୍, ଅଲକାଏଦା ଓ ତାଲିବାନ ଆତଙ୍କବାଦୀଙ୍କ ବିରୋଧରେ ଆମେରିକା ବ୍ୟବହାର କରିଥିଲା ଡ୍ରୋନ୍, ହେଲେ ଏହି ଡ୍ରୋନ୍ ଆକାରରେ ବଡ଼ ହୋଇଥିବାରୁ ଏହାକୁ ବିଧ୍ୱଂସ କରିବା ସହଜ। ତେଣୁ ଏବେ ଏମିତି କିଛି ଡ୍ରୋନ୍ ନିର୍ମାଣ ହେଉଛି ଯାହା ଆକାରରେ ଖୁବ୍ ଛୋଟ, ଯାହା କେବଳ ଟାର୍ଗେଟକୁ ଚିହ୍ନିବାରେ ସହାୟକ ହେବନି, ଛୋଟିଆ ଆଟାକ୍ କରିବାରେ ମଧ୍ୟ ସକ୍ଷମ। ହାଇପରସୋନିକ ମିସାଇଲ, ମିସାଇଲର ସ୍ପିଡ୍ ଯେତେ ଅଧିକ ସେତିକି ଅଧିକ ଏଥିରୁ ହେଉଥିବା କ୍ଷୟକ୍ଷତି, ଆଉ ଯଦି ଏହା ହାଇପରସୋନିକ ସ୍ପିଡ୍ ଯାଏ ତାହେଲେ କ'ଣ ହେବ। ଏଭଳି କିଛି ହାଇପରସୋନିକ ମିସାଇଲର ନିର୍ମାଣ ମଧ୍ୟ ସରିଲାଣି, ଯାହାକୁ ଇଣ୍ଟରସେପ୍ଟ କରିବାର ସୁଯୋଗ ମଧ୍ୟ ମିଳିବନି, ଆଉ ମାତ୍ର କିଛି କ୍ଷଣରେ ଏହା ସବୁ କିଛି ସମାପ୍ତ କରିଦେବ। ମେକାନିକାଲ କମ୍ବାଟ ସୁଟ୍, ଆଇରନ୍ ମ୍ୟାନ୍ ହେଉ କି ଅନ୍ୟ ସୁପର ହିରୋ, କିଭଳି ଟେକ୍ନୋଲୋଜିରେ ପ୍ରସ୍ତୁତ
ପୋଷାକ ଦ୍ୱାରା ଶତ୍ରୁକୁ ଆଟାକ୍ କରିଥାନ୍ତି ତାହା ଅନେକ ହଲିଉଡ୍ ମୁଭିରେ ଦେଖିବାକୁ ମିଳେ। ଏବେ କିଛି ପୋଷାକ ସତରେ ପ୍ରସ୍ତୁତ ହୋଇସାରିଲାଣି ଯାହାକୁ ପିନ୍ଧିବା ପରେ ପ୍ରକୃତରେ ଆଇରନ୍ ମ୍ୟାନ୍ ଭଳି କାରନାମା କରିପାରିବେ ସୈନିକ। ଅର୍ବିଟାଲ୍ ଭେହିକିଲ୍ ଅର୍ବିଟ୍ ଉପରେ ଏମିତି ଏକ ଯାନ ଯାହା ଯେକୌଣସି ମୁହୂର୍ତ୍ତରେ ମାତ୍ର କିଛି ମିନିଟ୍ରେ ଯେକୌଣସି ଜାଗାରେ ଆକ୍ରମଣ କରିବାରେ ସକ୍ଷମ। ୟୁଏସ୍ ଏୟାରଫୋର୍ସ ପକ୍ଷରୁ ଏମିତି କିଛି ପରୀକ୍ଷଣ ପାଇଁ ନିର୍ମାଣ ହୋଇଛି X-37B ଅର୍ବିଟାଲ୍ ଟେଷ୍ଟ ଭେହିକିଲ୍। ଅବଶ୍ୟ ଏହା ଯୁଦ୍ଧ ପାଇଁ କରାଯାଇନଥିବା କହିଛି ଆମେରିକା, କିନ୍ତୁ ଆଶଙ୍କାକୁ ଏଡ଼ାଇ ଯାଇନପାରେ। ରୋବୋଟ୍ସ ଭବିଷ୍ୟତରେ ଏହି ସମ୍ଭାବନା ସବୁଠୁ ଅଧିକ ଚିନ୍ତାଜନକ, କାରଣ ଯଦି ରୋବୋଟ୍ସ ଯୁଦ୍ଧକୁ ଓହ୍ଲାଇବ ତାହାର ଦୃଶ୍ୟ କେମିତି ହେବ ଚିନ୍ତା ବି କରିହେବନି। ମଣିଷଠାରୁ ହଜାର ଗୁଣ ଶକ୍ତିଶାଳୀ ଏହି ରୋବୋଟ୍ କେବଳ କମାଣ୍ଡକୁ ହିଁ ମାନିବ। 400 ପାଉଣ୍ଡର ଅସ୍ତ୍ର ସହ ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ବିନା କୌଣସି ସାହାଯ୍ୟରେ ଯୁଦ୍ଧ ଲଢ଼ିପାରିବ, ତେଣୁ ଏହା କେତେ ମାରାତ୍ମକ ହେବ ଅନୁମାନ ବି ଲଗାଇବା ମୁସ୍କିଲ। ନାନୋ ୱିପନ୍ସ ଅତ୍ୟାଧୁନିକ ଜ୍ଞାନକୌଶଳର ଆଉ ଏକ ନମୁନା। ଶତ୍ରୁପକ୍ଷଙ୍କୁ ଚକମା ଦେଇ ନିର୍ମାଣ ହୋଇଛି ଏମିତି ଛୋଟିଆ ଛୋଟିଆ ଅସ୍ତ୍ର ଯାହାକୁ ଠାବ କରିବା ମୁସ୍କିଲ। ଏହା ବଡ଼ ଧରଣର ବିସ୍ଫୋରଣ କରିନପାରିଲେ ମଧ୍ୟ ବଡ଼ ବଡ଼ କାରନାମା କରିବାରେ ସଫଳ। ଅବଶ୍ୟ ଏଭଳି ଅସ୍ତ୍ର ଅଧିକାଂଶ ସମୟରେ ମୁଭିରେ ଦେଖିବାକୁ ମିଳେ। ଏବେ ଅନେକ ରାଷ୍ଟ୍ରରେ ବ୍ୟବହାର ହେଉଛି ଏଭଳି ନାନୋ ୱିପନ୍ସ। କ୍ୱାଣ୍ଟମ୍ କମ୍ପ୍ୟୁଟର କମ୍ପ୍ୟୁଟର ଯେତେ ଶକ୍ତିଶାଳୀ ହେବ ଏହାର କ୍ଷମତା ସେତିକି ପ୍ରଭାବଶାଳୀ ହେବ, ତେଣୁ ବର୍ତ୍ତମାନର ଯୁଦ୍ଧରେ କମ୍ପ୍ୟୁଟର ଏକ ଅଭିନ୍ନ ଅଙ୍ଗ। ଆଉ ଏଭଳି କ୍ଷେତ୍ରରେ ସବୁଠୁ ଶକ୍ତିଶାଳୀ ୱିପନ୍ ହୋଇପାରେ କ୍ୱାଣ୍ଟମ୍ କମ୍ପ୍ୟୁଟର। ଏହା ଯେକୌଣସି କୋଡ୍ କିମ୍ବା କମ୍ପ୍ୟୁଟିଂ କରିବାରେ ମାହିର, ତେଣୁ ଏଥିରୁ ବିନାଶ କେତେ ହେବ ତାର ମଧ୍ୟ ଅନୁମାନ ଲଗାନ୍ତୁ। ନୂଆ ନୂଆ ଉପକରଣ ବା ଯୁଦ୍ଧାସ୍ତ୍ର ଅସ୍ତ୍ର ନିର୍ମାଣ କରୁଥିବା ଦେଶର ଯୁକ୍ତି, ଏହା କେବଳ ତାଙ୍କ ଦେଶର ସୁରକ୍ଷା ପାଇଁ। ହେଲେ ପ୍ରକୃତରେ ଏହି ଅସ୍ତ୍ର ଯଦି ଭୁଲ ହାତରେ ଲାଗିଯାଏ ତାହେଲେ କ'ଣ ହେବ? ତେଣୁ ଏଭଳି ଅସ୍ତ୍ର ଜରୁରୀ କି ନୁହେଁ ତାର ମଧ୍ୟ ଚିନ୍ତା କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଅସ୍ତ୍ର ଯେତେ ଖତରନାକ ହେଉ ତାକୁ ଚଳାଇଥାଏ ମଣିଷ, ପ୍ରଯୁକ୍ତି ଯେତେ ଆଧୁନିକ ହେଉ ତାହା ପଛରେ ଥାଏ ମସ୍ତିଷ୍କ ଦ୍ୱାରା ତିଆରି ସୁଚିନ୍ତିତ ରଣନୀତି। ତେବେ ବୈଜ୍ଞାନିକମାନେ ଆଶଙ୍କା କରୁଛନ୍ତି ହୁଏତ ମନୁଷ୍ୟକୃତ ପ୍ରଯୁକ୍ତି ମନୁଷ୍ୟର ଅସ୍ତିତ୍ୱକୁ ହିଁ ନାଶ କରି ନ ଦେଉ। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।